କିଛି ମାସରେ ବ୍ୟବଧାନ ପରେ ପୁଣି କରୋନା ତା'ର ସାରା ଭାରତରେ କାୟ ବିସ୍ତାର କରିବାର ଲାଗିଛି। ବର୍ତ୍ତମାନ ଦେଶରେ କରୋନାର ଦ୍ୱିତୀୟ ଲହରୀ ଖେଳି ଯାଇଛି ଏବଂ ଏପରି ପକ୍ଷରେ ଓଡ଼ିଶାରେ ଲାଗି ରହିଥିବା ସୀମାନ୍ତ ଗୁଡ଼ିକୁ ବର୍ତ୍ତମାନ ନଜର ପକାଇଛି ଓଡ଼ିଶା ସରକାର। ବର୍ତ୍ତମାନ ଆମେ ଅଛୁ ଆଜି ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତରେ। ମୁଁ ଆପଣଙ୍କୁ ଦୃଶ୍ୟ ମାଧ୍ୟମରେ ଦେଖିବାକୁ ଚାହୁଁଛି ଯେ ଛତିଶଗଡ଼ ଯେଉଁ ପ୍ରଶାସନ ଅଛି ତତ୍ପର ଅଛି ଏବଂ ଛତିଶଗଡ଼ କେଉଁପରି ଭାବରେ ଓଡ଼ିଶାର ବସ୍ ଚଳାଚଳ ବନ୍ଦ ରହିଛି। ଯଦି ଆମେ ଦେଖିବା କୌଣସି ବ୍ୟକ୍ତି ବି ବାଇକ୍ରେ ଯାଆନ୍ତି ସେମାନଙ୍କୁ ବିନା ମାସ୍କ ବା ବିନା ସାନିଟାଇଜ୍ ବା କିଛି କିଛି ଗାଡ଼ିକୁ ମଧ୍ୟ ରଖାଯାଉଛି ଏବଂ ଶ୍ରେଣୀମୁକ୍ତ କରାଯାଉଛି। ବର୍ତ୍ତମାନ ମୁଁ ଦୃଶ୍ୟ ଦେଖିବାକୁ ଚାହୁଁଛି, ଏଇ ଯେଉଁ ଦୃଶ୍ୟ ଭିଜୁଆଲ୍ ମାଧ୍ୟମରେ ମୁଁ ଦେଖିବାକୁ ଚାହୁଁଛି ଆପଣ। ଏଇଟା ହେଉଛି ଛତିଶଗଡ଼ ଏବଂ ଓଡ଼ିଶାର ସୀମାନ୍ତ। ବର୍ତ୍ତମାନ ଆମ ସହିତ ଅଛନ୍ତି କଟପାଟ କିଛି ପୋଲିସ ଅଫିସର ଏବଂ ଚାନ୍ଲିର ଯିଏ ଫାଣ୍ଡି ଅଫିସର ଅଛନ୍ତି, ସେମାନେ ନେଇକି ସୀମାନ୍ତର ଯୋଗୁଁ ଯେତେ ମୁଁ କି ପରିବା ଯେଉଁ ଗାଇଡ଼ଲାଇନ୍ ଅଛି ରାଜ୍ୟ ସରକାରଙ୍କ ତାକୁ ଟିକେ ନେଇକି ଯାଞ୍ଚ କରିକି ସମସ୍ତଙ୍କୁ ଗାଡ଼ି ବା ବାଇକ୍ରେ ଯାତାୟତ ବା ଆଜିଠୁ କହିବା ଆମେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆମ ସହିତ ଅଛନ୍ତି ଯେଉଁ ଚାନ୍ଲି ଫାଣ୍ଡି ଅଫିସର ସାର୍, କ'ଣ କହିବେ ଆସନ୍ତୁ ଦେଖିବା। ଆଜି ବିଭିନ୍ନ ସରକାର ଯେଉଁ ନିୟମ ଅଛି ଲାଗୁ ହେଉଛି 10 ତାରିଖରେ, ସରକାରଙ୍କ ତରଫରୁ କ'ଣ ନିର୍ଦ୍ଦେଶ ହେଇଛି, କ'ଣ ଆପଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଦେଇଛି, କ'ଣ କହିବେ ତା ବିଷୟରେ? ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ନିର୍ଦ୍ଦେଶ ଅଛି ତାକୁ ସୁଚାରୁ ରୂପେ ପାଳନ କରାଯାଉଛି। ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଆଜି ଯେଉଁ 10 ତାରିଖ ଠାରୁ ଯେଉଁ ବର୍ଡ଼ରରେ ଯେଉଁ ଭେହିକଲ୍ ସିଜ୍ ଥିଲା ତାହା ମଧ୍ୟ ଉଭୟ ରାଜ୍ୟ ମଧ୍ୟରେ ଯେଉଁ ଏଡ଼ାକୁ ଧୀରେ ଧୀରେ ବନ୍ଦ ହୋଇସାରିଛି। ଏବଂ ଯେହେତୁ ସମସ୍ତ ନାଗରିକ ମାନେ ସଚେତନତା ନାହାନ୍ତି ତ ଧୀରେ ଧୀରେ ସେମାନେ ସଚେତନ ହେଉଛନ୍ତି ଏବଂ ଯେଉଁ ବସ୍ ଗୁଡ଼ାକ ବନ୍ଦ ଧୀରେ ଧୀରେ ବି କରୁଛନ୍ତି ଆଉ ବାକି ଯେତିକି ହେବା କଥା ଆଗାମୀ ପର୍ଯ୍ୟାୟରେ ସେଇଟା ମଧ୍ୟ ଚାଲୁଛି। ସାର୍ ଦେଖିବା ସୀମାନ୍ତରେ ପାଖରେ ରହୁଛି ଯେଉଁ ଫାଣ୍ଡି ମଧ୍ୟ ରହୁଛି ସେମାନେ ପୋଲିସ ପ୍ରଶାସନ କ'ଣ କିପରି ଭାବରେ ଯୋଗାଯୋଗ ରହୁଛି ବା ସମ୍ପର୍କ ରହୁଛି ସେମାନେ ପ୍ରଶାସନ ସହିତ? ପୋଲିସ ଛତିଶଗଡ଼ ପ୍ରଶାସନ ସେ ତାଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି ଏବଂ ଆମର ଓଡ଼ିଶା ତରଫରୁ ଆମେ ମଧ୍ୟ ଆମର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ଯାହା ନିର୍ଦ୍ଦେଶ ଅଛି ସେ ଅନୁଯାୟୀ ମଧ୍ୟ ଚାଲୁଛି ଏବଂ ଏସ୍ପି ସାର୍ SDP ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରାଯାଉଛି। କିପରି ଭାବରେ ବର୍ତ୍ତମାନ ଯେଉଁ ବାଇକ୍ରେ ଯାଉଛନ୍ତି ବା କିଛି ଫୋର୍ ହ୍ୱିଲର୍ ବି ଯାଉଛନ୍ତି ମେଡ଼ିକାଲ ପାଇଁ ବି ନିର୍ଭର କରନ୍ତି ଛତିଶଗଡ଼ ଜଗଦଲ ଉପରେ, ତାଙ୍କୁ କିପରି ଭାବରେ ଚେକ୍ କରାଯାଉଛି, କ'ଣ ଯାଞ୍ଚ କରାଯାଉଛି? କ'ଣ ବର୍ତ୍ତମାନ ସୁଦ୍ଧା ମାସ୍କ ଚେକିଂ ଚାଲିଛି ଏବଂ ପୁଣି ଆର୍ଟିଫିସିଆଲ ଯେଉଁ ଟେଷ୍ଟ 24 ଘଣ୍ଟା ଭିତରେ ନେଗେଟିଭ ରିପୋର୍ଟ ଦାଖଲ କରିବା ପାଇଁ ଡିପୋଜିଟ୍ କରିବା ପାଇଁ ଅର୍ଡ଼ର ଅଛି ଏବଂ ସେଗୁଡ଼ାକୁ ମଧ୍ୟ ପାଳନ କରାଯିବ। ଆଉ ଦ୍ୱିତୀୟତଃ ଯେଉଁମାନଙ୍କର ଭ୍ୟାକ୍ସିନେସନ୍ର ଯେଉଁ ସେକେଣ୍ଡ ଡୋଜ୍ର ଯେଉଁ ସାର୍ଟିଫିକେଟ୍ ଅଛି କ୍ଲିୟରାନ୍ସ ସାର୍ଟିଫିକେଟ୍ ସେଟାକୁ ଡିପୋଜିଟ୍ କରିବା ପାଇଁ ଆଦେଶ ଅଛି ତ ସେଇଟାକୁ ପାଳନ କରାଯିବ। ସାର୍ କେତେ କ'ଣ ବର୍ତ୍ତମାନ ଆପଣ ଯେଉଁ କେତେ ସଂଖ୍ୟାରେ ପୋଲିସ ଅଛନ୍ତି ଆଉ କେତେ ସଂଖ୍ୟାରେ ବାହାରୁ ମୁତୟନ ହେବେ କିଛି ପୋଲିସ ଷ୍ଟାଫ୍ ମଧ୍ୟ? ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଗୋଟେ ପ୍ଲାଟୁନ୍ ନିୟୋଜିତ ଥିଲେ ଏବଂ ମୁଁ ଆଜି ମଧ୍ୟ ଆହୁରି ଫୋର୍ସ ଆସି ଡିପ୍ଲୋମେଣ୍ଟ ହୋଇଛନ୍ତି ଏବଂ ନାଇଟ୍ କର୍ଫ୍ୟୁକୁ ଯେହେତୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ତ ସେ ପୂର୍ବ ଫୋର୍ସ ଗୁଡ଼ାକ ସେଥିରେ ନିୟୋଜିତ ଅଛନ୍ତି। ବାକି ଯେଉଁ ବର୍ଡ଼ର ସିଲ୍ ପାଇଁ ଯେଉଁ ଫୋର୍ସ ଆସିଛନ୍ତି ସେମାନେ ଆଜିଠାରୁ କାର୍ଯ୍ୟରେ ଲାଗିବେ। ରାତିରେ ଦେଖିବା ଆମେ ବହୁତ ଗୁଡ଼ିଏ ଗାଡ଼ି ଆସାଯାଏ କରେ, ବଡ଼ ବଡ଼ ଟ୍ରକ୍ ମଧ୍ୟ ରାସ୍ତାରେ ଯାଇକି ଯାଏ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ। ରାତିରେ କ'ଣ ସବୁ ନିୟମ ଅଛି ସରକାରଙ୍କ ତରଫରୁ, କ'ଣ ଅଛି ରାତି ପାଇଁ ଯେଉଁ ଚେକିଂ? ଦେଖନ୍ତୁ ନାଇଟ୍ କର୍ଫ୍ୟୁରେ ଯେଉଁଗୁଡ଼ା ଗୁଡ଼୍ସ କ୍ୟାରିୟର ଗାଡ଼ି ଗୁଡ଼ାକୁ ସେଇଟାକୁ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶନାମା ନାହିଁ, ତେଣୁ ସେଗୁଡ଼ାକ ଚାଲୁ ରହିବ। ବାକି ଯେଉଁଗୁଡ଼ାକ ଘରୋଇ ଯାନବାହନ ଅଛି ସେଇଟାକୁ ଏବଂ ତାକୁ ଯେତେବେଳେ ରୋକାଯିବ ତା'ର କିଛିଟା ଗ୍ରାଉଣ୍ଡ ଅଛି ତ ସେ ଗ୍ରାଉଣ୍ଡକୁ ମେନସନ୍ କରାଯିବ। ଯଦି ସେମାନେ ସେଥିରେ ଆପାତକାଳୀନ ଅବସ୍ଥାରେ ଯିବା ଆସିବା କରୁଛନ୍ତି ତ ସେଇ ଯେଉଁ କ୍ରାଇଟେରିଆ ଅଛି କ୍ରାଇଟେରିଆ ଫିଲ୍ଅପ୍ କଲା ପରେ ସେମାନେ ଯାଞ୍ଚ କରିପାରିବେ। ଆମେ ଦେଖିବା କିଛି ପଜିଟିଭ ଯଦି ମନେ କରନ୍ତୁ କିଛି ପଜିଟିଭ ଓଡ଼ିଶାରୁ ଛତିଶଗଡ଼କୁ ମଧ୍ୟ ପ୍ରବେଶ କରିବେ, ଯଦି ଓଡ଼ିଶାର ଯେଉଁ ମାହୋଲ ଅଛି କଟପାଟ ମାହୋଲ ଖରାପ ହୋଇପାରିବ ତାହାକୁ ନେଇ ଆପଣ ସ୍କ୍ରିନିଂ କରିଥାନ୍ତେ, ମେଡ଼ିକାଲ ଷ୍ଟାଫ୍ କ'ଣ ନିୟୋଜିତ ହେବେ କିଛି ଦିନ ଭିତରେ? ହଁ ନିଶ୍ଚିନ୍ତ, ଆଜିଠାରୁ ସେମାନେ ସବୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାର୍ ମାନେ ବି ନିୟୋଜିତ ହେବେ ଏବଂ ମେଡ଼ିକାଲ ଷ୍ଟାଫ୍ ବି ନିୟୋଜିତ ହେବେ ତ ସମସ୍ତ ବିଭାଗରୁ ମାନେ ବିଭିନ୍ନ କର୍ମଚାରୀମାନେ ନିୟୋଜିତ ହେବେ। ଧନ୍ୟବାଦ। ଆମେ ଯେଉଁ ଚାନ୍ଦଲି ପୋଲିସ ଫାଣ୍ଡିର ଅଧିକାରୀ ସେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ କେମିତି ଆଜିଠାରୁ ଯେଉଁ ସରକାରଙ୍କ ନୂଆ ନିୟମ ଅଛି ତାହାକୁ ଟିକିନିକି ଭାବେ ପାଳନ କରାଯାଉଛି ଏବଂ କିପରି ଭାବରେ ଯେଉଁ କରୋନା ସଂକ୍ରମିତ ବି ନ ଆସନ୍ତି ତାହାକୁ ନେଇ ମଧ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି ଏବଂ ଆଗାମୀ ଆଜି ବା କାଲି ଭିତରୁ ମେଡ଼ିକାଲ ଷ୍ଟାଫ୍ ବି ସୀମାନ୍ତରେ ଲାଗି ରହିବେ। ମୁଁ ପୁଣି ଥରେ ମୁଁ ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ ଛତିଶଗଡ଼ର ସୀମାନ୍ତ ରହିଛି, ମୁଁ ତାକୁ ମଧ୍ୟ ମୁଁ କ୍ୟାମେରାମ୍ୟାନ୍କୁ ଅନୁରୋଧ କରିବି ଯେ ତାଙ୍କୁ ଦୃଶ୍ୟ ଦେଖାଇବେ ଯେଉଁ
ବର୍ତ୍ତମାନ ଦୃଶ୍ୟଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଛତିଶଗଡ଼ ସୀମାନ୍ତ। ସେଠି ବି ପ୍ରଶାସନ, ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ତରଫରୁ ଟିକି ନିକି ଯାଞ୍ଚ ବ୍ୟବସ୍ଥା ଚାଲିଛି। ଏବଂ ଆଜିଠୁ ଯଦି କହିବା, ସରକାରଙ୍କ ନୂଆ ନିୟମ ଅନୁସାରେ ଯେଉଁ ବସ୍ ଗୁଡ଼ାକ ବନ୍ଦ ହୋଇଛି ବା କିଛି ଗୁଡ୍ସ କ୍ୟାରିୟର ବା ଅତି ଆବଶ୍ୟକ ସାମଗ୍ରୀ ବା ଅତି ଆବଶ୍ୟକ ଗାଡ଼ି କି ଛଡ଼ା ଯାଉଛି। କୋଟପାଡ଼ ଖବର ସମ୍ରାଟ ଆର୍ବ ସମ୍ରାଟ।